ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚୁମ୍କି ଚିକିଙ୍କୁ ପାଇଁ ନିଶା ସହିତ ଦମଦାର ବଦଲା ନେବା ଆରମ୍ଭ କରିଦେଇଛି। ନିଶା ଯେମିତି ସମସ୍ତଙ୍କୁ କୋଇଲା ଖାଇବାକୁ ଦେଇଥିଲା, ଆଜି ଚୁମ୍କି ଠିକ୍ ସେମିତି ନିଶାକୁ କୋଇଲା ଖାଇବାକୁ ଦେବ ଏବଂ ନକଲି ସାପକୁ ଆଣି ଗିଫ୍ଟ ପରି ନିଶା ଓ ମାଧବୀ ଉପରକୁ ଫିଙ୍ଗିଦେବ। ହଁ ଦର୍ଶକ ବନ୍ଧୁ, ଆଜି ଚୁମ୍କି ନିଶାକୁ ଖାଲି ଟାଳରେ ଦୋସର ଲଧିଦେବ ଆଉ ଲୋକିକୁ କହିବା, "ଲୋକି, ମତେ ନା ତୋ ସ୍ତ୍ରୀ ବହୁତ ଟର୍ଚର କରୁଛି। ଆମ ସ୍ୱାମୀ ସ୍ତ୍ରୀଙ୍କୁ ଘରୁ ବାହାରି ଯିବାକୁ ଧମକ ଦେଉଛି। କହିଲା ମୁଁ କ'ଣ ଟିକେ ଖାଇବାକୁ ମାଗିଦେଲି ବୋଲି ଦେଖନୁ ଦେଖ, ମତେ କୋଇଲା ଖାଇବାକୁ ଦେବାକୁ ଦେଇଛି। ନିଶା ଆଜି ଦୁଇ ପଦ କହିଛି କି ନାଇଁ?" ଚୁମ୍କି ତାକୁ ବଢ଼େଇ ଚଢ଼େଇକି କହିଦେବ ଲୋକି ସାମ୍ନାରେ। ଏହା ଶୁଣି ଲୋକି ନିଶା ଉପରେ ରାଗିଯିବ ଆଉ କହିବ, "ନିଶା, ତମେ ଏସବୁ କରିଛ, ହେଲେ ଭାଇ ଭଉଜ ତ କୁଆଡ଼େ ବି ଯିବେନି। ତା ଛଡ଼ା ଏ ଘର ହେଉଛି ତାଙ୍କର, ତୋର ନୁହେଁ ନିଶା। ଆଉ ଏଇଟା ହେଉଛି ତୋ ପାଇଁ ମୋର ଲାଷ୍ଟ ୱାର୍ଣ୍ଣିଂ। ଏହାପରେ ଯେମିତି ମୁଁ ତୋର ଗୋଟେ ବି କମ୍ପ୍ଲେନ୍ ନ ଶୁଣେ। ଏବେ ଯାଅ ଆଉ ଭଉଜଙ୍କୁ କ୍ଷମା ମାଗ।" ତାପରେ ନିଶା ରାଗିକି ସରି ବୋଲି କହିବ ଚୁମ୍କିକୁ। ତ ଚୁମ୍କି ତାପରେ ଗୋଟେ ନକଲି ସାପ ଆଣି ନିଶା ଓ ମାଧବୀଙ୍କୁ ଧରେଇଦବ ଏବଂ ଏମାନେ ନକଲି ସାପକୁ ନେଇ ଭଲିବଲ୍ ଖେଳିବେ। ଦର୍ଶକ ବନ୍ଧୁ, ତାପରେ ଚୁମ୍କି ସମସ୍ତଙ୍କ ପାଇଁ ଚା ବନେଇକି ଆଣିବ। ତ ଚା ପିଇ ସାରିବା ପରେ ଜେଜେବାପା ଚୁମ୍କିକୁ କହିବେ, "ଚୁମ୍କି, ଏଇଟା ତ ତୁ ବନେଇଥିବା ଚା ପରି ଲାଗୁନି।" ତାପରେ ସୁଗନ୍ଧା ମା କହିବ, "ଆରେ ମା ଚୁମ୍କି, ତୁ କ'ଣ ଚା କରିବା ଭୁଲି ଯାଇଛୁ?" ତାପରେ ନିଶା କହିବ, "ତମେ ପ୍ରକୃତରେ ଚୁମ୍କି ଦିଦି ତ?" ତ ଚୁମ୍କି କହିବ, "ଆରେ, ମତେ ତ ସମସ୍ତେ ଡାଉଟ୍ କଲେଣି। ଏ ସୁପେନଖା ତ ମୋ ପଛରେ ପଡ଼ିଯାଇଛି ଚୁଇଙ୍ଗମ୍ ଚବାଇକେ।" ତାହେଲେ ଦର୍ଶକ ବନ୍ଧୁ